ଓଡ଼ିଶାକୁ ପ୍ରଗତିଶୀଳ କରାଇବା ହେଉଛି ରାଜ୍ୟ ସରକାରଙ୍କ ମୂଳ ଉଦ୍ଦେଶ୍ୟ। ସେ ଶିକ୍ଷା କ୍ଷେତ୍ରରେ ହେଉ ଅବା ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁଥିରେ ଆଗରେ ନବୀନ ସରକାର। ଏସବୁକୁ ଯିଏ ପରିଚାଳନା କରନ୍ତି ସେ ହେଉଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ସରକାରୀ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ କରିବା କ୍ଷେତ୍ରରେ ତାଙ୍କର ରହିଛି ଅନେକ ଅବଦାନ। ଏପରିକି ଓଡ଼ିଶାର ପ୍ରତ୍ୟେକ ପ୍ରସିଦ୍ଧ ମନ୍ଦିରକୁ ନବୀକରଣ କରିବାକୁ ସେ ନେଇଛନ୍ତି ସଂକଳ୍ପ। ସେ ତାରାତାରିଣୀ ମନ୍ଦିର ହେଉ କି ମା ସମଲେଇ ମନ୍ଦିର, ବଡ଼ଦେଉଳ ହେଉ କି ନୀଳମାଧବ, ସବୁ ସ୍ଥାନ ବୁଲି ପର୍ଯ୍ୟବେକ୍ଷଣ କରି ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ କରିଥାନ୍ତି ମନସ୍ଥ। ନବୀନଙ୍କ ସାରଥି ସାଜି ସେ କରିଥାନ୍ତି ଏପରି ଉନ୍ନତମୂଳକ କାର୍ଯ୍ୟ। ଆଉ ଏବେ ଏହି ପ୍ରଗତିଶୀଳ କାର୍ଯ୍ୟରେ ଆଗକୁ ଆସିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କାରଣ ଗତ ମଙ୍ଗଳବାର ଶ୍ରୀ ଦାସ ଯାଇଥିଲେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି। ସେ ପୀଠ ଗସ୍ତ କରି ପୀଠରେ ଜାରି ରହିଥିବା ଉନ୍ନତିମୂଳକ କାମକୁ ସମୀକ୍ଷା ମଧ୍ୟ କରିଥିଲେ। ଏଥିସହ ପୀଠର ସୁବିଧା ଅସୁବିଧା ସମ୍ବନ୍ଧରେ ସ୍ଥାନୀୟ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସେଠାରେ ସେବାୟତମାନେ ପୀଠର ମାଷ୍ଟର ପ୍ଲାନ୍ କରିବାକୁ ଦାବି କରିଥିଲେ। ଯେଉଁଠି 5T ସଚିବଙ୍କ ନଜରରେ ପଡ଼ିନି ସେଠି ପଡ଼ିଛି ପ୍ରଣବଙ୍କ ନଜର। ତେବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ସେଠାରେ ଉପସ୍ଥିତ ଥିଲେ ଚାନ୍ଦବାଲି ବିଧାୟକ, ଭଦ୍ରକ ବିଧାୟକ, ଭଦ୍ରକ ସାଂସଦ ସମେତ ବିଜେଡ଼ିର ବହୁ ଛାମୁଆ ନେତୃତ୍ୱ। ପରେ ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରି ପୀଠର ବିକାଶ ପାଇଁ ନିଜର ଦଳୀୟ ନେତାଙ୍କ ସହ ଏକ ବୈଠକରେ ଯୋଗ ଦେଇଥିଲେ ପ୍ରଣବ। ତେବେ ପ୍ରଣବ ପ୍ରକାଶ ଦାସଙ୍କ ଆରଡ଼ି ଗସ୍ତ ପରେ ପୀଠରେ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେବ ବୋଲି ଆଶା ପ୍ରକଟ କରିଛନ୍ତି ସେବାୟତ। ତେବେ ପାଣ୍ଡିଆନଙ୍କ ପରେ ପ୍ରଣବଙ୍କ ଏଭଳି ଭିତ୍ତିଭୂମିକ କାର୍ଯ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।